ମହାଘୋଟାଲାର ମହାଖୁଲାସା। ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ, ବଞ୍ଚି ଥାଉ ଥାଉ ସମାଧି ଦେଲେ। କେନ୍ଦ୍ରାପଡ଼ାରେ କେଳେଙ୍କାରୀର କଳା କାହାଣୀ। ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ପ୍ରଭାତ କୁମାର ସ୍ୱାଇଁ, ଘର କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୁରୁଣ୍ଟି ଗାଁରେ। ହେଲେ ବୁଲେଟ୍ ଚଢ଼ି ବୁଲୁଥିବା ଏହି ବ୍ୟକ୍ତି ସରକାରୀ ଦସ୍ତାବିଜରେ ଡେଡ୍, ମାନେ ମୃତ। ଆଉ ତାଙ୍କ ପତ୍ନୀ ହେମଲତାଙ୍କୁ ବଞ୍ଚି ଥାଉ ଥାଉ ବିଧବା ସଜାଇ ଦେଇଛି ଆମ ସରକାରୀ ବ୍ୟବସ୍ଥା। ଏହି ଦସ୍ତାବିଜ ହିଁ ଏହାର ପ୍ରମାଣ ଥୋଉଛି। ଏ ତାଲିକା ହେଉଛି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାର ଲାଭାର୍ଥୀଙ୍କର, ଯେଉଁଥିରେ ପ୍ରଭାତଙ୍କ ଦେହାନ୍ତ ପରେ ତାଙ୍କ ପୁଅ ପ୍ରଭୁଜିତ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପାଉଥିବା ଦର୍ଶାଯାଇଛି। ହେଲେ ସୁସ୍ଥ ସବଳ ଥିବା ପ୍ରଭାତ ଏବେ ଏଭଳି ଘୋଟାଲା କଥା ଶୁଣି ବିଚଳିତ। ମୁଁ ମରିନି, ନିଜେ ବଞ୍ଚିଛି, ଆଉ ମୋ ପୁଅ ନାଁରେ ପଇସା ଉଠେଇ ନେଇଛନ୍ତି ସ୍ଥାନୀୟ ସରପଞ୍ଚ ଆଉ ଭିଓଡବ୍ଲୁ ଆମ କୁରୁଣ୍ଡି ପଞ୍ଚାୟତର, ଆଉ ମିଛ ମୃତ ଘୋଷଣା କରି ଟଙ୍କା ଏମିତି ହେଡ଼ପ କରିଛି। ମୁଁ ଏକଲା ନୁହଁ, 10-12 ଜଣଙ୍କର ଏମିତି ସରପଞ୍ଚ ମାରି ଖାଇଛି। ଆଉ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ତାକୁ ଯେତେବେଳେ କଳା ଆଇନ ତାଠାରୁ ସରକାର ନେଇ ତାକୁ ଦଣ୍ଡିତ କରନ୍ତୁ। ଆଜ୍ଞା, ମୋ ସ୍ୱାମୀ ତ ବଞ୍ଚିତ ଅଛନ୍ତି, ମୃତ ଘୋଷଣା କରିକି ପଇସା କିଛି ଉଠେଇଛନ୍ତି। ଆପଣ ପାଖରେ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ କଡ଼ା ଦଣ୍ଡ ଦିଅନ୍ତୁ। କିଏ ଏସବୁ କାମ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି? ସରପଞ୍ଚ ଭିଏଡବ୍ଲୁ କରିଛନ୍ତି। ତେବେ ଖାଲି ପ୍ରଭାତ ନୁହନ୍ତି, ଅନନ୍ତ ଚରଣ ଜେନା, ଅଲେଖ ବେହେରା, କୁରୁଣ୍ଟି ଗାଁର 11 ଜଣ ବ୍ୟକ୍ତିଙ୍କ ନାଁ ଏବେ ହରିଶ୍ଚନ୍ଦ୍ର ହିତାଧିକାରୀଙ୍କ ତାଲିକାରେ ଅଛି। ମାନେ ଯେଉଁମାନେ ଏବେ ଜୀବିତ ଅଛନ୍ତି। ହେଲେ 11 ଜଣଙ୍କ ମୃତ୍ୟୁ ବାବଦକୁ 2000 ଟଙ୍କା ଲେଖାଏଁ କିଏ ହରିଲୁଟ କରିନେଇଛି? ସରପଞ୍ଚଙ୍କ ସହ ଭିଏଲ୍ଡବ୍ଲ୍ୟୁଙ୍କୁ ଏନେଇ ଗାଁ ଲୋକେ କାଠଗଡ଼ାକୁ ଟାଣିଥିବା ବେଳେ ସରପଞ୍ଚଙ୍କ ଉତ୍ତର ସେ ପୁରା ସୁନା ପିଲା। ଏ ସାର ସବୁ ମିଛ, ଇଏ ମେ 5-6-2022 ଇଏ ପଇସା ହଡ଼ପ କରିଛନ୍ତି, କିନ୍ତୁ ଆମେ ଆଉ ଜାଣିନୁ ଏ ବିଷୟରେ। ଏଇଟାକୁ ତୁରନ୍ତ ଆର କ'ଣ ପ୍ରତିକ୍ଷେପ ନିଅନ୍ତୁ। ଆଜ୍ଞା, ମୋତେ ତ 6 ତାରିଖରେ ମାରିଦେଲେ, ମୋ 6 ତାରିଖ ବାଦ 14 ଦିନ ବାଦ ମୋ ବାପାଙ୍କୁ ବି ମାରିଦେଲେ। ହଁ, ଆମ ଘରେ ତ ଏଇ ସାଥେ ଆଉ ମୋରେ ବି କେହି ନାହାନ୍ତିନି, ଛୋଟ ଛୋଟ ଛୁଆ। ହଁ, ଏଇଭଳିଆ ଆଉ ଆପଣଙ୍କୁ, ଆପଣ ତ ଆସିଛନ୍ତି ଦେଖୁଛନ୍ତି ସବୁ, ଆଉ କ'ଣ କହିବ? କିଏ ସବୁ କାମ କଲେ? ଆମର ସରପଞ୍ଚ, ହଁ, ଭିଓଡବ୍ଲୁ, ଏମାନେ ମିଶିକିରି ଏସବୁ କାମ କରିଛନ୍ତି। ମୁଁ ଆପଣଙ୍କ କତିରେ ଅନୁରୋଧ କରୁଛି, ସେମାନଙ୍କୁ ଜଲ୍ଦି ତୁ ଜଲ୍ଦି ଆରେଷ୍ଟ କରାଯାଉ। କେହି ମରିନାହାନ୍ତି ନା, ଏଭଳିଆ ଭୁଲ କରାଯାଇନି ନା। ମୁଁ ଯଦି ବି ଦେଇଛି, ତାହେଲେ ତା ଦେହରୁ 5-6 ଜଣ କେମିତି ଭତ୍ତା ପାଇଥିଲେ? ଭତ୍ତା ଯଦି ପାଇଛନ୍ତି, ତାହେଲେ ମରିଗଲେ କେମିତି? କାଗଜ କଲମରେ ଦେଖୁଛନ୍ତି, କିନ୍ତୁ ମୁଁ ଏଭଳିଆ ଭୁଲ କରିନି, ସରପଞ୍ଚ କେବେ ଭୁଲ କରିନାହିଁ ନା। ମୁଁ ବି ଆଜି କହୁଛି, ଏବେ ବି କହୁଛି, ଆଗକୁ ବି ଆପଣ ଦେଖିପାରିବେ। ଏଇଟା କଂଗ୍ରେସ ବିଜେଡ଼ିର ମାନେ ଏଇଟା ଇଏ କରିକି ଏଇଟା କରାଯାଇଛି ଯେ ଏମିତି ଜଣେ କଂଗ୍ରେସ ସରପଞ୍ଚକୁ ବ୍ଲେମ୍ କରିବା ପାଇଁ। ସରକାରୀ ନିୟମ ଅନୁସାରେ ଗରିବ ପରିବାରର କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ବାବଦକୁ ସରପଞ୍ଚ ତତ୍କ୍ଷଣାତ୍ 2000 ଟଙ୍କା ଦେଇଥାନ୍ତି। ଆଉ 15 ଦିନ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃତକଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତି। ପଞ୍ଚାୟତ ଦେଇଥିବା ତଥ୍ୟକୁ ଭିଡ଼ିଓ ଅଥରାଇଜେସନ୍ କରିବା ପରେ ସିଧା ପଞ୍ଚାୟତ ଆକାଉଣ୍ଟକୁ ତଥ୍ୟ ଦେଇଥାନ୍ତି ସରକାର। ତେଣୁ ସରପଞ୍ଚ ଓ ନିର୍ବାହୀ ଅଧିକାରୀ କେମିତି ଏତେ ବଡ଼ ଘୋଟାଲା କଲେ ଓ ଏ ସମ୍ପର୍କରେ ଭିଡ଼ିଓ କେମିତି ଜାଣିପାରିଲେନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ।